हाय आपण ସମସ୍ତଙ୍କୁ ମୋ ମିନି ବ୍ଲଗକୁ ସ୍ୱାଗତ ଜଣାଉଛି। ଆପଣମାନେ ଭାବୁଥିବେ ମୁଁ ମୋ ମିନି ବ୍ଲଗକୁ କ'ଣ ପାଇଁ ଆଣିନି। ଓହୋ କ'ଣ କହିବି, ଅଜାଗର ରହିଲେ ଦିନ କେତେବେଳେ ରାତି କେତେବେଳେ ହେଇଯାଉଛି ମୁଁ ଜାଣି ହିଁ ପାରୁନି। ଆସନ୍ତୁ ମୁଁ ଆଜି ଆପଣମାନଙ୍କୁ କହିବି ଅଜାଗର ସକାଳେ କ'ଣ ହୁଏ। ସକାଳ ହେଲେ ଆଈ ଦିଏ କାଉମାନଙ୍କୁ ଖାଇବାକୁ ଆଉ ମୁଁ ତାର ଦେଖେଇକି ମଜା ନିଏ। ମୁଁ ଘରକୁ ଆସିଛି ବୋଲି ଗୁଡୁ ଭାଇ, ଜଗୁ ଭାଇ ଆଉ ଚିଡି ଦିଦି, ମିଶ୍ରୀ ଦିଦି ସମସ୍ତେ ଆସିକି ଆମ ଘରେ ପହଞ୍ଚି ଯାଆନ୍ତି ସକାଳ ହୋଇକି ସନ୍ଧ୍ୟାରେ। ସେଠି ଥିଲାବେଳେ ମୁଁ ବୁଲେ ମୋ ଜେଜେଙ୍କ ଗାଡ଼ିରେ ଆଉ ଏଠି ବୁଲୁଛି ମୁଁ ମୋ ଅଜାଙ୍କ ଗାଡ଼ିରେ। ସକାଳେ ଖାଇ ପିଇ ସାରିଲେ ମୁଁ ବାହାରି ଯାଏ ଗୁଡୁ ଭାଇ ଘରକୁ, କାହିଁକି ନା ସେଠି ଖେଳିବାକୁ। ଅଜା ଘରେ ବାନ୍ଧିଛନ୍ତି ଗୋଟିଏ ଦୋଳି, ସେଥିରେ ଝୁଲନ୍ତି ସମସ୍ତେ ଖାଲି। ଏଠି ଯେତେ ବୁଲିଲେ କ'ଣ ହବ, ଆମ ଘର କଥା ମୋର ଟିକେ ଟିକେ ମନେ ପଡ଼େ। ଆଜି ଆମ ଘରଟା ପୁଣି ହେଇଯାଇଥିବ ପୁରା ଖାଲି, କାହିଁକି ନା ମୁଁ ତ ଆସିଛି ଅଜା ଘରକୁ, ହେଲେ ଲିନୁ ବାପା ବି ତାଙ୍କ ଶାଶୁ ଘରକୁ ପୁଣି ଗଲେ ଚାଲି।